ଭାଇ ପ୍ଲିଜ୍ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ, ମୁଁ ଏଠି ଅଛି। ଯଦି ଆପଣ ମୋତେ ଡାକିବେ ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଇଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ, ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ମୁଁ ପର୍ସନାଲି ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ ଦୟାକରି ଲେଟ୍ସ ଏଣ୍ଡ ଇଟ୍। ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝାଇ ପାରିବେ। ଆମେ ଦୁଇ ଭାଇ ଯଦି ବସିବା ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର କିଛି କହିବାର ନାହିଁ, ସେଇଟା ସିଏ ବି ଜାଣିଛନ୍ତି, ସେଇଟା ମୁଁ ବି ଜାଣିଛନ୍ତି ଯେ ଯେଉଁଦିନ ସିଏ ଚାହିଁବେ 2 ସେକେଣ୍ଡ ଲାଗିବ, ୱାନ୍ ଫୋନ୍ କଲ୍, ଅରିନ୍ଦ ମୁଁ ଆସୁଛି, ଏଭ୍ରିଥିଙ୍ଗ ୱିଲ୍ ବି ସଲ୍ଭଡ୍। କିଛି ହେଇ ହିଁ ନାହିଁ ସେମିତି, ଏଇଟା ଗୋଟେ ମିଡ଼ିଆରେ ହାଇପ୍ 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 ଚାଲିଛି ଯେ କ'ଣ, ସେ ବା ନିଜେ କହୁଥିଲେ ମୋତେ କିଛି ଲେଟର୍ ମିଳିନି। ସୋ ଆମେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତାକୁ ମୋର ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ଆମେ କୌଣସି କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା ନାହିଁ। ଦୟାକରି ମୋତେ କିଛି ପଚାରନ୍ତୁ ନାହିଁ, ମୁଁ ମୋର ମନରେ ଯାହା ଅଛି ମୋର ଫିଲିଙ୍ଗସ୍ ମୁଁ ଜଣାଇଦେଲି ଆପଣଙ୍କ ମାଧ୍ୟମରେ। ପ୍ଲିଜ୍ ମୋ ଭାଇମାନେ, ଆପଣ ମୋ ମିଡ଼ିଆ ଭାଇମାନେ, ଆମେ ଚାଲନ୍ତୁ ମିଶିକି ସମସ୍ତେ ଉଦ୍ୟମ କରିବା ଯେ ଏଇ ଜିନିଷଟାକୁ କେମିତି କମେଇ ଦେବା। ଭଲ ଲାଗୁନି ଆଜ୍ଞା, ଫୋନ୍ ଖୋଲିଲେ ସେ ଗୋଟେ, ଟିଭି ଖୋଲିଲେ ସେ ଗୋଟେ, ଇଏ ପଚାରୁଛି ଆମ ଘରେ ମୋତେ ପଚାରୁଛନ୍ତି, ଏଇସବୁ ଷ୍ଟେଟ୍ ଅଲଗା ହେଇଗଲାଣି ମୋତେ, ଆନ୍ସର୍ ମୁଁ କ'ଣ ଦେବି, ଷ୍ଟେଟ୍ କାହିଁକି ଅଲଗା ହେଉଛି, ଆରମ୍ଭ ହୋଇଥିଲା 2ଟା ପର୍ସନାଲ୍ କଳିରୁ। ମୋ ମାଆ ଯେତେବେଳେ ମୋତେ ପଚାରୁଛନ୍ତି ମୁଁ କ'ଣ କହିବି, କାହିଁ ଷ୍ଟେଟ୍ ଅଲଗା ହେଉଛି, ମୁଁ ତ କରିନି, ତେଣୁ ଭଲ ଲାଗୁନି କାହାକୁ ଆନ୍ସର୍ ଦେବାକୁ। ସୋ ପ୍ଲିଜ୍ ମୁଁ ଅନୁରୋଧ କରୁଛି ଏଇଟାକୁ ପ୍ଲିଜ୍ ଆମେ ଦୁଇ ଭାଇ ବସିକି ସାରିଦେବା।